ଭାରତୀୟ ଦିବସ ବା ଏନ୍ଆର୍ଆଇ ଡେ ଯାହା ପ୍ରତିବର୍ଷ ନଅ ଜାନୁଆରୀକୁ ମନାଯାଇଥାଏ ଉଣେଇଶହ ପନ୍ଦର ମସିହା ଏହି ଦିନରେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ନିଜ ଦେଶକୁ ଫେରିଥିଲେ ତେଣୁ ଏହି ଦିନଟିକୁ ଆମ ଭାରତ ସରକାର ପ୍ରବାସୀ ଭାରତୀୟ ଦିବସ ରୂପରେ ମାନି ଆସୁଛନ୍ତି ଏହି ଦିବସ ପାଳନ ଦୁଇ ହଜାର ତିନରୁ ଆରମ୍ଭ ହୋଇଥିଲା ପ୍ରବାସୀ ଭାରତୀୟ ଦିବସ ମନାଇବାର ସଂକଳ୍ପ ସ୍ୱର୍ଗୀୟ ଲକ୍ଷ୍ମୀମାଳ ସିଂ ଦିମାରେ ଉପୁଜିଥିଲା ଏହି ସମ୍ମିଳନୀରେ ବଡ଼ ବଡ଼ ଅଧ୍ୟାପଗତି ଏବଂ ବହୁତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି ଏଥିରେ ନିଜ ନିଜ କ୍ଷେତ୍ରରେ ପ୍ରସିଦ୍ଧ ବା ଉପଲବ୍ଧ ପ୍ରାପ୍ତ କରିଥିବା ଭାରତୀୟମାନଙ୍କୁ ସମ୍ମାନ କରାଯାଏ ତଥା ସେମାନଙ୍କୁ ପ୍ରବାସୀ ଭାରତୀୟ ସମ୍ମାନ ପ୍ରଦାନ କରାଯାଏ ଏହି ଆୟୋଜନ ଭାରତୀୟବାସୀମାନଙ୍କୁ ସମ୍ବନ୍ଧିତ ବିଷୟ ଏବଂ ସେମାନଙ୍କର ସମସ୍ୟାର ଚର୍ଚ୍ଚାର ମଞ୍ଚ ଅଟେ ଏହି ମଞ୍ଚରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଷଣ ଦେଇଥାନ୍ତି ପ୍ରବାସୀ ଭାରତୀୟ ଦିବସ ମହାତ୍ମା ଗାନ୍ଧୀଙ୍କୁ ସମ୍ମାନ ଦେବା ପାଇଁ ମନାଯାଇଥାଏ ତାହା ସହିତ ବଡ଼ ବଡ଼ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଆମ ଦେଶର ନାଗରିକମାନଙ୍କୁ ମଧ୍ୟ ସମ୍ମାନ କରାଯାଇଥାଏ